ଯଦି ଆମେ ସାଧାରଣତନ୍ତ୍ର ଦିବସ ପାଳନ ନ କରିବା, ତେବେ କ'ଣ ହେବ? ସାଧାରଣତନ୍ତ୍ର ଦିବସ କେବଳ ଗୋଟିଏ ଛୁଟି ଦିନ ନୁହେଁ, ଏହା ଆମ ଅସ୍ତିତ୍ୱର ଦିନ। ଥରେ ଭାବନ୍ତୁ, ଯଦି ଆଜି ଆମ ପାଖରେ ନିଜର ସମ୍ବିଧାନ ନଥାନ୍ତା, ତେବେ ଆପଣଙ୍କ ଜୀବନ କେମିତି ହୋଇଥାନ୍ତା? ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଆପଣ ସୋସିଆଲ ମିଡିଆରେ ନିଜ ମନର କଥା କହୁଛନ୍ତି, ସରକାରକୁ ପ୍ରଶ୍ନ କରୁଛନ୍ତି। ଯଦି ସାଧାରଣତନ୍ତ୍ର ନଥାନ୍ତା, ତେବେ ଗୋଟିଏ ଶବ୍ଦ କହିବା ପୂର୍ବରୁ ଆପଣଙ୍କୁ 10 ଥର ଭାବିବାକୁ ପଡ଼ନ୍ତା। ଆପଣଙ୍କ ପାଖରେ ଫ୍ରିଡମ୍ ଅଫ୍ ସ୍ପିଚ୍ ବୋଲି କିଛି ରହନ୍ତା ନାହିଁ। ସାଧାରଣତନ୍ତ୍ର ଅଛି ବୋଲି ଆଜି ଜଣେ ଚା ବିକାଳିର ପୁଅ ହଉ କିମ୍ବା ଜଣେ ସାଧାରଣ ଗରିବ ପରିବାରର ପିଲା ଦେଶର ସର୍ବୋଚ୍ଚ ପଦବୀରେ ବସିପାରୁଛି। ଯଦି ଏହି ଦିନ ନଥାନ୍ତା, ତେବେ ପୁଣି ସେହି ପୁରୁଣା ରାଜତନ୍ତ୍ର ଚାଲିଥାନ୍ତା। ଆପଣ ଯେତେ ଯୋଗ୍ୟ ହେଲେ ବି ଆପଣଙ୍କୁ କେବଳ ପ୍ରଜା ହୋଇ ରହିବାକୁ ପଡ଼ିଥାନ୍ତା। ଆମ ସମ୍ବିଧାନ ଆମକୁ ସମାନତାର ଅଧିକାର ଦେଇଛି। ଯଦି ଏହା ନଥାନ୍ତା, ତେବେ ଜାତି, ଧର୍ମ ଏବଂ ପଇସା ଦେଖି ଶିକ୍ଷା ମିଳିଥାନ୍ତା। ଆଜି ଆପଣ ଯେଉଁ ସ୍କୁଲ, କଲେଜ ବା ଅଫିସ ଯାଉଛନ୍ତି, ସେଠାରେ ବସିବାର ସୁଯୋଗ ହୁଏତ ଆପଣଙ୍କୁ କେବେ ମିଳିନଥାନ୍ତା। ଆଜି ଜଣେ ସାଧାରଣ ମଣିଷ କୋର୍ଟ କଚେରୀ ଯାଇ ନ୍ୟାୟ ମାଗିପାରୁଛି। ଯଦି ସମ୍ବିଧାନ ନଥାନ୍ତା, ତେବେ ଯାହାର ଲାଠି ତାର ଗାଈ, ଏହି ନୀତିରେ ଦେଶ ଚାଲିଥାନ୍ତା। ଆପଣ ନିଜେ ଘରେ ବି ସୁରକ୍ଷିତ ରହି ନଥାନ୍ତେ। ସାଧାରଣତନ୍ତ୍ର ଦିବସ ମାନେ କେବଳ ପତାକା ଉତ୍ତୋଳନ କରିବା, ପତାକା ଉତ୍ତୋଳନ କରି ବିସ୍କେଟ, ଚକୋଲେଟ, ଜିଲେବି ଖାଇବା ନୁହେଁ। ଏହା ତ ଅର୍ଥ ହେଉଛି ସେହି ଶକ୍ତିକୁ ମନେ ପକାଇବା, ଯିଏ ଆମକୁ ଗୋଲାମୀର ଶୃଙ୍ଖଳରୁ ମୁକ୍ତ କରି ଜଣେ ସ୍ୱାଧୀନ ନାଗରିକର ପରିଚୟ ଦେଇଛି। ଯଦି ଆମେ ଏହାକୁ ସମ୍ମାନ ଦେବା ନାହିଁ, ତେବେ ଆମେ ନିଜର ସ୍ୱାଧୀନତା ହରାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।